ଭୁବନେଶ୍ୱରରୁ ସିଙ୍ଗାପୁର ପ୍ରଥମ ଡାଇରେକ୍ଟ ଫ୍ଲାଇଟ୍ ଏକ୍ସାଇଟେଡ୍ କି ମୁଁ ବି ଏତି ଡାଇରେକ୍ଟ ଫ୍ଲାଇଟ୍ର ଆଜି ପାର୍ଟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଆମେ ବି ଯାଉଛୁ ପ୍ରଥମ ଥର ପାଇଁ ସିଙ୍ଗାପୁର ଏବଂ ତା ବି ଫାଷ୍ଟ ଫ୍ଲାଇଟ୍ରେ ଚାଙ୍ଗି ଏୟାରପୋର୍ଟ ବହୁତ ସୁନ୍ଦର ଏବଂ ପୃଥିବୀର ଅନ୍ୟତମ ଏୟାରପୋର୍ଟ ମାନଙ୍କ ମଧ୍ୟରୁ ଗୋଟେ ରିଏଲି ଏକ୍ସାଇଟେଡ୍ ସ୍ୱପ୍ନର ଦେଶ ଭଳି ଲାଗୁଛି ଏହି ସିଙ୍ଗାପୁର ଅତି ସୁନ୍ଦର ଲ୍ୟାଣ୍ଡସ୍କେପିଂ ଅତି ଉଚ୍ଚ ଅଟ୍ଟାଳିକା ତାପରେ ଆମକୁ ଅପେକ୍ଷା କରିଥିଲା ଏକ ଡେଲିସିୟସ୍ ଲଞ୍ଚ ହୋଟେଲ ଗ୍ରାଣ୍ଡ କପ୍ ଥ୍ରନ୍ ୱାଟର ଫ୍ରଣ୍ଟ କ'ଣ ଖାଇବୁ ନା ଜାଣିପାରୁଛୁ ନା ଖାଇପାରୁଛୁ ନା ଟେଷ୍ଟ ଲାଗୁଛି ବହୁତ କନଫ୍ୟୁଜନ୍ ଲାଷ୍ଟକୁ ଯାହା ମିଳିଲା ଟିକେ ଟିକେ ଖାଇକରି ଆମେ ସେଦିନ ଲଞ୍ଚ କରିଥିଲୁ ଟିକେ ରୁମ୍ରେ ରେଷ୍ଟ ନେଇ ବାହାରିବା ବୁଲି ସିଙ୍ଗାପୁର ସେଇ ସ୍ୱପ୍ନର ଦେଶ ସ୍ୱପ୍ନର ସହର ଖାଇବା ବହୁତ ଭଲ ହେଇଥିଲା।